ଗୁଣ୍ଡ ଦହି ବସା ଦହି ଦହି ନବ ଦହି ଏ ଇଏ ତ ମୋ ମା ନାଖେ ଦିଶୁଛି ହତାଉ ମା ମା କିଏ ଗୋଟେ ମା ବୋଲି ଡାକିଲା କାଇଁ କେହି ତ ନାଇଁ ହଁ ତ କିଏ ଗୋଟେ ଡାକିଲା ନା କଣ ତା ସ୍ୱରଟା ଚିହ୍ନିଲା ନାଖେ ନାଗୁଛି କିଏ କିରେ ପିଲେ ଡାକୁଛ ଦହି ରଖିବ ହଉ ଏଇଠି ବଇଛି ଆସ ବା ଏ ବା ଧାଇଁଆ ଧାଇଁଆ ଦେଖିବା ଆରେ କଣ କହୁନୁ ଆରେ ଦେଖୁଛୁ ପରା ମୁଁ ଖୁର ଦାଢ କରୁଛି ଆରେ କଣ କହୁନୁ ନାଇଁ ନାଇଁ ତୁ ଆଗ ନହେଲେ ମୁଁ କାମୁଡ଼ି ଦେବି ଓହୋ ଦାନ୍ତ ବସେଇ ଦେଲା ରେ ଯାବେ କିଛି କଥା ନାହିଁ ବା ବା ବୋଲି ଡାକ ପକେଇଛି ଏଠି ମୁଁ ଯାଇପାରିବିନି ଯା ଯିବୁନି ହଉ ହେଇଠି ଶୁଣୁ ମା ଆଇଛି କୋଉ ମା ବେ ତୋ ମା ପରା ବାରି ଓଳଉଛି ହେଇ ମା ନୁହଁ ମ ଦହି ମା ସେଦିନ ମୁଁ ତାକୁ ମା ଡାକିବାକୁ ତୁ ମତେ କହିନଥିଲୁ ବା ଏ ବା ମୁଁ ଦହି ଖାଇବି ଏ ଚୁପ୍ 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 ପାଟି କରନା ଚାଲେ ଚାଲେ ଦହି ଖାଇବୁ ଦହି ନବ ଦହି କିଏ ଭାଉଜ ତମେ ହଁ ହେ ଦିଅର ମୁଁ ଦିଅ ଦିଅ ଏ ମୋ ପୁଅକୁ ଟିକେ ଦହି ଦିଅ ପୁଅ ପରା ମତେ ଭିଡ଼ି ଭିଡ଼ି ଆଣିଛି କହିଲା ମା ଦହି ଆଣିଛି ଆସେ ମା କୋଉ ମା ମା କିଏ ତୁ ମା ସେଦିନ ମୋ ବାପରା ମତେ କହିଥିଲା ତୁ ମୋ ମା ବୋଲି ଏ ମା ଦହି ଖାଇବି ଦଉନୁ ହଇରେ ବାଡ଼ିଖିଆର ପୁଅ ତୋ ବାପା ଯେଇତେ ରସିକିଆ ତୁ ହେଇତେ ରସିକିଆ ଦହି ନା ତତେ ଛେନା ଦେବି ବୁଝିଲ ଭାଉଜ ତମେ ରାଗିଲେ ଯେତିକି ସୁନ୍ଦର ହସିଲେ ପରା ଆହୁରି ସୁନ୍ଦର ହେଲେ ଏଇ ପିଲାଟା ଉପରେ ରାଗୁଚ କଣ ମ ନିଆରେ ଟୋକା ଦହି ଖାଇବାକୁ କେମିତି ହଉଛି ଦେଖ ଦହିରେ ଲୋଭ ଗୋପାର ବେହେରାଣୀ କି ଲୋଭ ଚାଲୁ ଚାଲୁ ଦେଖୁଛ ଦିଅର ସେ ଗାତ ପଶା ଜଦୁଆକୁ ଆମ ଦିଅର ଭାଉଜ କଥା ତା ଦିହରେ କେମିତି ଗଳି ଯାଉଛି ତମେ ତା କଥା କାହିଁକି ଶୁଣୁଛ ଭାଉଜ ସିଏ ବା କଳିଆର ସର୍ଦ୍ଦାର ରାଜାକୁ ଏମିତି ସେମିତି କହିଲା ଯେ ଏ ରାଜା ବା ତା ମୁହଁ ଚାହୁଁନାହାନ୍ତି ହଁ ହେ ଦିଅର ବୋଇଲା ତୋର ମୁଁ ହୁଅନ୍ତି ଦିଅର ଥରେ ନା କଥା କହୁଥାନ୍ତି ଦିଅର ଥରେ ନାର ଦିଆ ଭାରି ସ୍ୱାଦ କଣ ଚାଟୁଛୁ କି ରେ ଦହି ଭାରି ସ୍ୱାଦ ଦହି ଦହି କୋଉଠୁ ଆଣିଲୁ ମା ଦେଲା ପରା ମା କୋଉ ମା କି ରେ ମୁଁ ତ ତତେ ଦେଇନି ନାଇଁ ତୁ ନୁହ ଦହି ମା ବା ଯାହାକୁ ମା ଡାକିବାକୁ ମତେ କହିନଥିଲା ସେଇ ମା ପରା ଯାଉନୁ ଦେଖିବୁ ବା କେମିତି ମା ସାଙ୍ଗରେ କଥା ହଉଛି ଆମ ଦୁଆରେ ଆ ଦେଖିବୁ ଆସୁନୁ କଣ ହେଲା ଦହି ମା ଚାଲୁ ଦେଖିବା ବୁଝିଲ ଭାଉଜ ତମ କଥାଟା ଯେତେ ମିଠା ତମ ଦହିଟା ସେତେ ମିଠା ଏଇଟା କୋଉ କ୍ଷୀରରେ କରୁଛ ଆମ ମଲ୍ଲି ଆଉ ନାଣ୍ଡି କ୍ଷୀରରେ ମଲ୍ଲି ଆଉ ନାଣ୍ଡି ମ ଆମ ଗାଈ ଏ ଗାଈ କ୍ଷୀର ଗାଈ କ୍ଷୀର କଣ ଏତେ ମିଠା ନାଇଁ ମ ମୁଁ ଭାବୁଥିଲି ତମର ଯୋଉ କଥା ହଇଲୋ ଛପରି ଗୌଡ଼ୁଣି ତତେ ନାଚ ସରମ ଟିକେ ନାଇଁ ପରମର ତୁ ଏଇତେ କଥା କହୁଛୁ ପେରେମ ନଗେଇଛୁ ଆ ମଲା ତୋ ଘଇତା ତ ସୁଧାରିଆଟା ଆଗ ନିଜ ଘଇତାକୁ ସମ୍ଭାଳେ ମତେ କହୁଛି ନିଜକୁ ଦୁହିଁକି ଦହି କରୁଛୁ ଆଲୋ ଆଲୋ ବେହେରାଣୀ ମୁଁ କେତେବେଳେ କହିଲି ମ ହଉ ହଉ ବସନ୍ତ ମା ତୁ ଟିକେ ଚୁପ୍ ହେଇଯା ଗାତ ପସ ମତେ ଚୁପ୍ କରୁଛୁ ହଇରେ ନିଜ ମାଇପ ତ ମନକୁ ପାଉନି ଯେ ସେ କଳି ମଇଁଷି ସଙ୍ଗେ ପେରେମ ନଗେଇଛୁ ମତେ ଝାଡୁ ବାହାରେ ଯଦି କାଟିଲା
ହଁ, ଆହୁରି ଆଗକୁ ଦେଖିବାକୁ ବାକି ରହିଲା। କୋଇଲା ବାରିକ ବାଟରେ ମାଇଲା, ବାରିକ ବାଟରେ ମାଇଲା। ଛାମୁ ଯାହା ଦେଲେ ହରସେ खुंडा बुणी ले उठाई नाई ऊपरे रोसा भीतरे दोसा कथारे देखाई राजा को दोसा आस देखी बाजदुमणी रहस्य आस देखी बाजदुमणी रहस्य आस देखी बाजदुमणी देखी बाजदुमणी रहस्या।